ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପାଣି ପିଇବାର ସୁଫଳ ପାଇଁ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ପାଣି ପିଇବା ଆମ ସମସ୍ତଙ୍କ ପାଇଁ ସ୍ୱାଭାବିକ ଏବଂ ଜରୁରୀ। ସବୁ କାମ କଲାବେଳେ ଯେପରି କିଛି ନିୟମ ରହିଛି, ସେହିପରି ପାଣି ପିଇବାର ମଧ୍ୟ କିଛି ନିୟମ ରହିଛି। ତାହା ମାନିଲେ ପାଣି ପିଇବାର ଉପକାର ଆପଣମାନେ କିଛି ଦିନ ମଧ୍ୟରେ ନିଶ୍ଚୟ ଅନୁଭବ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ପାଣି ପିଇବାର ଶୈଳୀ ଗୁଡ଼ିକ। ଆମେ ଖାଉଥିବା ସବୁ ଖାଦ୍ୟ ପାନୀୟର ହଜମ କ୍ରିୟା ପାଟିରୁ ଆରମ୍ଭ ହୋଇଥାଏ। ପ୍ରଥମେ ସକାଳୁ ଉଠି ଦାନ୍ତ ଘଷିବା ପୂର୍ବରୁ ଯଥେଷ୍ଟ ପାଣି ପିଇବା ଦରକାର, କାରଣ ପାଟିରେ ଜମି ରହିଥିବା ସାଲିଭା ପେଟ ପାଇଁ ଔଷଧ ଭଳି କାମ କରେ। ପାଟିରେ ଥିବା ସାଲିଭା ହେଉଛି କ୍ଷାରୀୟ ବା ଆଲକାଲାଇନ୍ ପଦାର୍ଥ, ଯାହା ପେଟ ଭିତରେ ଥିବା ଅମ୍ଳ ବା ଏସିଡ୍କୁ କମ୍ କରେ। କୌଣସି ଖାଦ୍ୟ ଖାଇବା ଅଧ ଘଣ୍ଟା ଆଗରୁ କିମ୍ବା ଖାଦ୍ୟ ଖାଇବା ପରେ ଅଧ ଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବା ଉଚିତ ନୁହେଁ। ନିହାତି ଆବଶ୍ୟକ ମନେ କଲେ 2-3 ଢୋକ ପାଣି ପିଇପାରିବେ, କାରଣ ଖାଇବା ସମୟରେ କେତେକ ପାଚକ ରସ ବା ଏନଜାଇମ୍ କ୍ଷରଣ ହୁଏ, ଯାହାଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୁଏ। ଖାଇବା ବେଳେ ପାଣି ପିଇଲେ ଡାଇଜେସନ୍ ଭଲ ହୁଏ ନାହିଁ ଏବଂ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ ଓ କଫ ବଢ଼ିଯାଏ। ଖାଦ୍ୟରେ ଥିବା କେତେକ ନ୍ୟୁଟ୍ରିଏଣ୍ଟ ଶରୀରକୁ ମଧ୍ୟ ମିଳେ ନାହିଁ। ପାଣି ସବୁବେଳେ ବସିକରି ପିଇବା ଉଚିତ। ଠିଆ ହୋଇ ପାଣି ପିଇଲେ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଦେଖାଦିଏ। ପାଣି କେବେ ବି ଶୀଘ୍ର ଶୀଘ୍ର ପିଇବେ ନାହିଁ। ପାଣିକୁ ଧୀରେ ଧୀରେ ଅଧିକ ସମୟ ଧରି ପିଇବା ଦ୍ୱାରା ପାଣିରେ ଥିବା ମିନେରାଲ୍ସ ପାଟିର ଲାଳ ବା ସାଲିଭା ସହିତ ମିଶି ପେଟକୁ ଯାଏ ଏବଂ ଶରୀରରେ ତାହା ଅବଜର୍ଭ ହୁଏ। ଅତି ଥଣ୍ଡା ପାଣି ବା ଫ୍ରିଜ୍ ପାଣି ପିଇବା ଦେହ ପାଇଁ ହିତକାରକ ନୁହେଁ। ଅତି ଥଣ୍ଡା ପାଣି ପିଇଲେ କନଷ୍ଟିପେସନ୍ ହୁଏ। ପ୍ରତିଦିନ କିଛି ଉଷୁମ ପାଣି ପିଇଲେ ଓଜନ ହ୍ରାସ ହୁଏ। ପ୍ରତିଦିନ ଯଥେଷ୍ଟ ପରିମାଣରେ ପାଣି ପିଇଲେ ଶରୀରରୁ ଅଦରକାରୀ ପଦାର୍ଥ ସବୁ ବାହାରିଯାଏ ଏବଂ ଅନେକ ରୋଗର ନିରାକରଣ ହୁଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।